ଦିନକର କଥା, ଗୋଟିଏ ଧୋବାର ଗୋଟିଏ ଗଧ ଥିଲା। ସିଏ ଦିନ ସାରା କପଡ଼ା ଗଦାକୁ ଗଧ ଉପରେ ଲଦି ସବୁଆଡ଼େ ନେଉଥିଲା। ଧୋବା ବହୁତ ନିର୍ଦ୍ଦୟ ଆଉ କଞ୍ଜୁସ ଥିଲା। ସେ ତା ଗଧ ପାଇଁ ଘାସ ଜମା ଯୋଗାଡ଼ କରୁନଥିଲା। ରାତିରେ ତାକୁ ଚରିବା ପାଇଁ ଖୋଲା ପଡ଼ିଆକୁ ଛାଡ଼ି ଦେଉଥିଲା। ନିକଟରେ କୌଣସି ଘାସ ପଡ଼ିଆ ବି ନଥିଲା। ଗଧର ଶରୀର ବହୁତ ଦୁର୍ବଳ ହୋଇପଡ଼ିଥିଲା। କଣ ମହାଶୟ, ତମେ ଏତେ ଦୁର୍ବଳ କାହିଁକି ହେଇଗଲଣି? ମୋ ମାଲିକ ମତେ ଦିନ ସାରା କାମ କରାଉଛି, କିଛି ବି ଖାଇବାକୁ ଦଉନି। ରାତିରେ ମତେ ଅନ୍ଧାରେ ଇଆଡ଼େ ସିଆଡ଼େ ମୁହଁ ମାରିବାକୁ ପଡୁଛି। ତାହେଲେ ଭାବ, ତମର ଏ ଭୋକରେ ରହିବା ଦିନ ଚାଲିଗଲା ବୋଲି। ଏ ପାଖରେ ଗୋଟେ ବହୁତ ବଡ଼ ପରିବା ବଗିଚାଟିଏ ଅଛି, ସେଇଠି ବିଭିନ୍ନ ପ୍ରକାର ପରିବା ବି ଲଗା ହେଇଛି। ସେଠି ଆଳୁ, ମୂଳା, ଗାଜର, ବିଟ, କାକୁଡ଼ି, ଆଉ ଜାଣିଛ ସେଠି ବାଇଗଣ ଗଛ ବି ଲଗା ହେଇଛି। ହେଲେ ସେ ବଗିଚା ଭିତରକୁ କେମିତି ଯିବା? ମୁଁ ସେ ବଗିଚା ଭିତରକୁ ଯିବା ପାଇଁ ବାଡ଼ ଭାଙ୍ଗିକି ଗୋଟେ ଗୁପ୍ତ ଜାଗା ବନେଇକି ରଖିଛି। ଆଉ ତମେ ଜାଣିଛ ମୁଁ ଏବେ ସେଇ ଜାଗାକୁ ଯାଉଛି, ତମେ କଣ ଆସିବ? ମୁଁ ଯାହା ଚାହୁଁଥିଲି ସେୟା ହେଲା, ଭଲ କଥା କହିଲ, ମତେ ବି ନେଇ ଚାଲ ନା। ମଜା ଲାଗିଲା? ମୁଁ ମାସକ ପରେ ପେଟ ପୁରା ଖାଇବା ଖାଇଲି। ମୁଁ ତ ଖାଇବା ପାଇଁ ବ୍ୟାକୁଳ ହେଇପଡ଼ିଥିଲି। ତମର ଏ ଉପକାର ମୁଁ କେବେ ବି ଭୁଲିବିନି। ଏବେ ତ ମୁଁ ତମ ସାଥିରେ ଏଠିକୁ ସବୁଦିନ ରାତିରେ ଆସିବି। ଗଧ ଏବେ ବହୁତ ଖୁସିରେ ସେ ଧୋବା ପାଖକୁ ଗଲା। ଆରେ ବାହ, ତୁ ତ ଭାରି ମୋଟା ସୋଟା ହେଇଗଲୁଣି ଗଧ। ତୁ ଲୋମ ବି ସବୁ ଚମକୁଛି ଆଉ ତୋ ଚାଲି ବି ବଦଳି ଗଲାଣି। କାମ ବି ବହୁତ ଜଲ୍ଦି କରୁଛୁ। ରାତିରେ କୋଉଠି ଚରିବାକୁ ଯାଉଛୁ? ମାଲିକ, ସେ ବହୁତ ଗହନ କଥା। ଆପଣ ମତେ ଯେତେ ଇଚ୍ଛା ସେତେ କାମ କରାନ୍ତୁ, ଏବେ ମୋର ଆଉ କୌଣସି ବି ଆପତ୍ତି ନାହିଁ। ହେଲେ ରାତିରେ ମତେ ଚରିବାକୁ ଟିକେ ଛାଡ଼ି ଦେବେ ଆଜ୍ଞା। ମୋର କୋଉ ରାତିରେ କାମ ହଉଛି ଯେ, ତତେ କାହିଁ ରାତିରେ ବାନ୍ଧିକି ରଖିବି? ଗୋଟିଏ ଜାଗାରେ ଦଶଟା କ୍ଷେତ୍ରରେ ଚରିକି ଆସ, ମୋର କଣ ଗଲା? ହେଲେ ଧ୍ୟାନ ରଖିବୁ, ଚୌକିଦାର ହାତରେ ପଡିଗଲେ ବହୁତ ମାଡ଼ ଖାଇବୁ। ଆପଣ ସେ କଥା ଜମା ଚିନ୍ତା କରନ୍ତୁନି, ମୁଁ ସେସବୁ ସମ୍ଭାଳି ନେବି। ଦିନ ସାରା କାମ କରିବା ପରେ ରାତିରେ ଗଧ ଯାଇକି ତା ସାଙ୍ଗ ଶିଆଳ ସହିତ ଦେଖା କରେ। ଆଜି ମୋ ମାଲିକ ମୋ ଶରୀର ଚମକ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ହବା କଥା ତ, ତମ ଶରୀର ଏବେ ବହୁତ ବଢିଆ ଉନ୍ନତି କରି ଚାଲିଛି। ହେଲେ ଶିଆଳ ଭାଇ, ତମକୁ କଣ ଶାସ୍ତ୍ରୀୟ ସଙ୍ଗୀତ ବିଷୟରେ କିଛି ଜଣା ଅଛି? ଶାସ୍ତ୍ରୀୟ ସଙ୍ଗୀତ ନାଇଁ, ମୁଁ ତ ଜାଣିନି। କେମିତି ଜାଣିବ? ତମ ବଂଶରେ ତ ଏପର୍ଯ୍ୟନ୍ତ କେହି ବି ଗୀତ ଗୋଟେ ବି ଗାଇ ନାହାନ୍ତି ନା? ମୋ ବଂଶରେ ତ ମୋ ପୂର୍ବପୁରୁଷ ମାନେ ବହୁତ ଶାସ୍ତ୍ରୀୟ ସଙ୍ଗୀତ ଗାଇଛନ୍ତି। ଗଧ, ମୋ ବଂଶ କଥା କାହିଁକି ଉଠଉଛ? ମୋ ବଂଶରେ କେହି ଗାଉ କି ନ ଗାଉ, କିନ୍ତୁ ଚତୁରତାର କଥା ଉଠିଲେ ମୋ ବଂଶ ସବୁଠାରୁ ଆଗୁଆ ଥାଏ। ହେଲେ ତମ ବଂଶ ତ ମୂର୍ଖମାନଙ୍କ ଶ୍ରେଣୀରେ ଆସେ, ଏକଥା ମୁଁ ନୁହେଁ ଲୋକମାନେ ହିଁ କୁହନ୍ତି। ଆରେ ତମେ ଏତେ ଖରାପ କାଇଁ ଭାବୁଛ? ମୁଁ ଆଜି ବହୁତ ଖୁସି, ନାଚିବାକୁ ଚାହୁଁଛି, ମୋ ମନ ଗୀତ ଗାଇବାକୁ ଚାହୁଁଛି। ଭଲ ଖାଦ୍ୟ ଖାଇସାରିବା ପରେ ଗୀତ ଗାଇବା ଦରକାର, ଭାବୁଛି ମୁଁ ଗୋଟେ ଗୀତ ଗାଇବି। ନା ନା, ଏମିତି ଜମା କରନି ଗଧ, ଗୀତ ଗାଇବା କଥା ଜମା ବି ଉଠାଉନି। ଏଇଟା ଭୁଲି ଯାଉନି ଯେ ଆମେ ମାନେ ଏଠିକି ଚୋରି କରିବାକୁ ଆସିଛେ, ତମେ ବିପଦକୁ ଜମା ବି ଡାକନି। ଆରେ ମୂର୍ଖ ବିଲୁଆ, ମୋ ଗୀତ ଶୁଣିକି ବଗିଚାର ଚୌକିଦାର କଣ, ବଗିଚାର ମାଲିକ ଫୁଲ ହାର ନେଇକି ଆସିବ ଆଉ ମୋ ଗଳାରେ ପିନ୍ଧେଇ ଦବ। ଗଧ ଭାଇ, ମୁଁ ମୋ ଭୁଲ ପାଇଁ ଅନୁତାପ କରୁଛି, ତମେ ଜଣେ ମହାନ ଗାୟକ, ମୁଁ ମୂର୍ଖ, ତମ ବେକରେ ଫୁଲହାର ପକେଇବା ପାଇଁ ଯାଉଛି, ନିଜେ ଗୋଟେ ଫୁଲହାର ନେଇକି ଆସିବି। ମୁଁ ଯିବାର 10 ମିନିଟ ପରେ ହିଁ ତମେ ଗୀତ ଗାଇବା ଆରମ୍ଭ କରିବ, ଯେମିତିକି ତମ ଗୀତ ଗାଇବା ସରିବା ପୂର୍ବରୁ ମୁଁ ଫୁଲହାର ଆଣି ପହଞ୍ଚିଯିବି। ଠିକ୍ ଅଛି, ଯାଅ। ଆପେ ବଞ୍ଚିଲେ ବାପର ନା, ଏ ମୂର୍ଖକୁ କେହି ବି ବୁଝେଇ ପାରିବେନି। ଏ ଶବ୍ଦ ନିଶ୍ଚୟ ବୋଧେ ସେଇ ଗଧର, ଯିଏ ସବୁଦିନ ରାତିରେ ଆସି ଆମ କ୍ଷେତରେ ଚରୁଛି। ବହୁତ ସାହସ ହେଇଗଲାଣି ଆର, ଆଜି ମୁଁ ଏ ଗଧର ଭଲ ଭାବରେ ଖବର ନେବି। ଏବେ ତୁ କୁଆଡେ ଯିବୁ, ମରି ମରି ମୁଁ ତତେ ବାଇଗଣ ଭର୍ତ୍ତା କରିଦେବି। ଚୌକିଦାର ଗଧକୁ ଏମିତି ବାଡେଇଲା ଯେ ଯେମିତିକି ଜୀବନର ସବୁ ରାଗ ସେ ସୁଝଉଛି। ସିଏ ଗଧର ହାଡ଼ ମାଂସ ସବୁ ଏକା କରିଦେଲା। ଏବେ ବୁଝିପାରିଲେ ତ
ନିଜର ଶୁଭ ଚିନ୍ତକ ମାନଙ୍କର ଭଲ କଥା ନ ମାନିଲେ ପରିଣାମ ଖରାପ ହିଁ ହେଇଥାଏ। ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଏ ଭିଡିଓକୁ ନିଶ୍ଚିତ ଶେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।